ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ସକାଳେ ମୁଁ ଉଠିବା ଟିକେ ଲେଟ୍ ହେଇଗଲା, ତ ମୁଁ ଅଫିସ୍ ଯିବା ବସ୍ ମିସ୍ ହେଇଗଲା। ତ ମୁଁ ଭାବିଲି ମୁଁ ବାଇକ୍ ନେଇକି ଅଫିସ୍ ଯିବି। ମୁଁ ଜଲ୍ଦି ଜଲ୍ଦିରେ ବାଇକ୍ ନେଇକି ବାହାରି ପଡ଼ିଲି ଅଫିସ୍। ବାହାରିବା ଟାଇମ୍ରେ ଦେଖିଲି ରୋଡ଼ ବହୁତ ଟ୍ରାଫିକ୍ ଅଛି। ମୁଁ କେମିତି ଅଫିସ୍ରେ ପହଞ୍ଚିବି, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିଲି। ଗାଡ଼ି ଅବଶ୍ୟ ଗାଡ଼ି ସ୍ଲୋ ଥିଲା। ମୁଁ ଓଭରଟେକ୍ କରିକି ଯିବା ପାଇଁ ଚାହିଁଲି। ଯିବା ଟାଇମ୍ରେ, ଜଷ୍ଟ ଓଭରଟେକ୍ କରିବା ଟାଇମ୍ରେ ସେପଟରୁ ଗୋଟେ ବସ୍ ଆସିଲା, ଯାହାଫଳରେ ମୁଁ ଟିକେ ସ୍ଲୋ କରିକି ରହିଗଲି ଆଉ ମୁଁ ଗୋଡ଼ ଲଗେଇଦେଲି ତଳେ। ଠିକ୍ ତଳେ ଗୋଡ଼ ଲଗେଇବା ଟାଇମ୍ରେ ସାଇଡ଼୍ରେ ଗୋଟେ ଭାଇ ଥିଲେ, ତାଙ୍କ ଉପରେ ଗୋଡ଼ ରହିଗଲା। ତ ସିଏ କିଛି କହିବା ପୂର୍ବରୁ ମୁଁ ବହୁତ ଦୁଃଖର ସହିତ ସରି କହିଲି। ଜଣା ନାହିଁ ସିଏ କ'ଣ ଫିଲ୍ କଲେ, ସେ ଟିକେ ହସିଦେଲେ ଆଉ ମୁଁ ଗାଡ଼ି ନେଇକି ଆଗକୁ ବଢ଼ିଗଲି। ମୁଁ କହିବାର କାରଣ, ଆମେ ଡେଲି ଲାଇଫରେ ବହୁତ କିଛି ପରିସ୍ଥିତି ସୃଷ୍ଟି ହୁଏ, ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ଜାଗାରେ ସିଏ ଯଦି କିଛି ପଦେ କହିଥାନ୍ତେ, ମୁଁ ତାଙ୍କ ସହିତ କିଛି କହିଥାନ୍ତି, ସେଇଠୁ ଝଗଡ଼ା ସୃଷ୍ଟି ହେଇଥାନ୍ତା। ତ ଆମେ କେମିତି ହ୍ୟାଣ୍ଡେଲ୍ କରିବା ଡେଲି ଲାଇଫରେ ଆଉ ଅପୋଜିଟ୍ ଲୋକକୁ କେମିତି ଏକ୍ସପ୍ରେସ୍ କରିବା ଆମ ୱାର୍ଡ଼, that is important.